ବାଲେଶ୍ୱର ଡାକମଣ୍ଡଳର 74ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ଦିବା 11 ଘଟିକା ସମୟରେ ବାଲେଶ୍ୱର ଡାକମଣ୍ଡଳର 74ତମ ପ୍ରତିଷ୍ଠା ଦିବସ ପାଳନ ଏବଂ 143ତମ ଡାକ ଜୀବନ ବୀମା ପିଏଲ୍ଆଇ ଦିବସ ସହଦେବ ଖୁଣ୍ଟା ବାଲେଶ୍ୱର ସ୍ଥିତ ବାଲେଶ୍ୱର ଡାକମଣ୍ଡଳର ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଉତ୍ସାହ ଓ ଗର୍ବର ସହିତ ପାଳନ ହୋଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଶ୍ରୀ ତାପସ କୁମାର ଦାସ, ଡାକ ଅଧୀକ୍ଷକ, ବାଲେଶ୍ୱର ଡାକମଣ୍ଡଳ, ଏହି ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ସତ୍ୟବାଦୀ ବିଶ୍ୱାଳ, ଡିଡିଏମ୍ ପିଏଲ୍ଆଇ, ଓଡ଼ିଶା ଡାକ ପରିମଣ୍ଡଳ, ମୁଖ୍ୟ ବକ୍ତା ଶ୍ରୀ ବସନ୍ତ କୁମାର ସିଂ, ଡାକ ଅଧୀକ୍ଷକ, ସମ୍ବଲପୁର ଡାକମଣ୍ଡଳ, ସମ୍ମାନୀୟ ଅତିଥି ଭାବେ ଶ୍ରୀ ବନମାଳୀ ପାତ୍ର, ଅବସରପ୍ରାପ୍ତ ଅତିରିକ୍ତ ନିର୍ଦ୍ଦେଶକ, ଡାକ ଜୀବନ ବୀମା, ଆସାମ ଡାକ ପରିମଣ୍ଡଳ, ସମ୍ମାନୀୟ ଅତିଥି ଭାବେ ଶ୍ରୀ ବିରଞ୍ଚି ନାରାୟଣ ସାମଲ, ବରିଷ୍ଠ branch manager, India post payment bank, ଏଠାରେ ଯୋଗ ଦେଇଥିଲେ। ଏହି ଅବସରରେ ରବୀନ୍ଦ୍ର କୁମାର ପାତ୍ର ଏବଂ ନମିଷା ବାରିକ ମଞ୍ଚ ପରିଚାଳନା କରିଥିଲେ। ବାଲେଶ୍ୱର ଡାକମଣ୍ଡଳର 74 ବର୍ଷର ଦୀର୍ଘ ସମର୍ପିତ ସେବା ସହିତ ଡାକ ଜୀବନ ବୀମା ପିଏଲ୍ଟିର ଗୁରୁତ୍ୱକୁ ଉଲ୍ଲେଖ କରାଯାଇଥିଲା, ଯାହା ସରକାରୀ କର୍ମଚାରୀ ଓ ସାଧାରଣ ଜନସାଧାରଣଙ୍କୁ ସୁରକ୍ଷିତ, ସହଜ ଓ ଭରସାଯୋଗ୍ୟ ଜୀବନ ବୀମା ସୁବିଧା ପ୍ରଦାନ କରୁଛି। ଏହି ଅବସରରେ ଉପସ୍ଥିତ ବରିଷ୍ଠ ଅଧିକାରୀମାନେ କହିଥିଲେ ଯେ ଭାରତୀୟ ଡାକ ବିଭାଗ ଆଧୁନିକ ପ୍ରଯୁକ୍ତିକୁ ଆପଣେଇ ଏକ ଲୋକକେନ୍ଦ୍ରିକ ସେବାମୂଳକ ସଂସ୍ଥାରେ ପରିଣତ ହୋଇଛି, ଯେଉଁଥିରେ ଆସ୍ଥା, ଭରସା ଓ ଦାୟିତ୍ୱବୋଧ ଅତୁଟ ରହିଛି। ଡାକ କର୍ମଚାରୀମାନଙ୍କର ନିଷ୍ଠା ଓ ପରିଶ୍ରମ ପାଇଁ ସେମାନଙ୍କୁ ସାଧୁବାଦ ଜଣାଇଥିଲେ। ଡାକ ଜୀବନ ବୀମା ପିଏଲ୍ଆଇ ଓ ଗ୍ରାମୀଣ ଡାକ ଜୀବନ ବୀମା ଆର୍ପିଏଲ୍ଆଇ ଯୋଜନା ମାଧ୍ୟମରେ ସହର ଓ ଗ୍ରାମାଞ୍ଚଳର ଲୋକମାନଙ୍କୁ ବୀମା ସୁରକ୍ଷା ଯୋଗାଇବାରେ ଡାକ ବିଭାଗର ଭୂମିକାକୁ ଆଲୋକପାତ କରାଯାଇଥିଲା। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସିଧାସଳଖ ଲାଭ ହସ୍ତାନ୍ତର, ଡିବିଟି, ସ୍ପିଡ୍ ପୋଷ୍ଟ ପାର୍ସଲ ସେବା, ଆଧାର ସେବା ଏବଂ ଇ କମର୍ସ ସମର୍ଥନ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବାଗୁଡ଼ିକୁ ମଧ୍ୟ ଉଲ୍ଲେଖ କରାଯାଇଥିଲା। ପ୍ରତିଷ୍ଠା ଦିବସ ଓ ପିଏଲ୍ଆଇ ଦିବସ ଉପଲକ୍ଷେ ଗ୍ରାହକମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବାଲେଶ୍ୱର ଡାକମଣ୍ଡଳ ଡାକସେବା ଜନସେବା ଲକ୍ଷ୍ୟ ସହ ସମନ୍ୱୟ ରଖି ସୁଲଭ, ଶସ୍ତା ଓ କାର୍ଯ୍ୟକୁଶଳ ଡାକ ଓ ଆର୍ଥିକ ସେବା ପ୍ରଦାନ ପାଇଁ ନିଜ ପ୍ରତିବଦ୍ଧତାକୁ ପୁନରୁଚ୍ଚାରଣ କରିଥିଲା। ସଭା କାର୍ଯ୍ୟକ୍ରମ ସରିବା ପରେ ବିଭିନ୍ନ ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଜିଲ୍ଲାର ଡାକ ଅଧୀକ୍ଷକ ଓ ଅବସରପ୍ରାପ୍ତ ଡାକ ଅଧୀକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍କୃଷ୍ଟ କାର୍ଯ୍ୟ ପାଇଁ କିଛି ଡାକ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ତାପସ କୁମାର ଦାସ, ଏଠି ବାଲେଶ୍ୱର ଡାକମଣ୍ଡଳର ଅଧୀକ୍ଷକ ଭାବେ। 1953 ମସିହା ଆଜିର ଦିନ ଫେବୃଆରୀ 1ରେ ଯେଉଁ ବାଲେଶ୍ୱର ଡାକମଣ୍ଡଳ ସୃଷ୍ଟି ହୋଇଥିଲା, ଆଜି ତା'ର 74ତମ ପ୍ରତିଷ୍ଠା ଦିବସ। କ'ଣ କ'ଣ ସାର୍ ଏଥିରେ କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମ ଏଥିରେ ହେଉଛି ଆମର ଏଇ ଯେଉଁ 74ତମ ପ୍ରତିଷ୍ଠା ଦିବସ, ତା ସହିତ ଆଜି ଆମର ଯେଉଁ ଡାକ ଜୀବନ ବୀମାର ଆଜି ହେଉଛି ସେଟା ମଧ୍ୟ ପିଏଲ୍ଆଇ। 1884 ମସିହା ଏଇ ଫେବୃଆରୀ 1ରେ ଡାକ ଜୀବନ ବୀମା ମଧ୍ୟ ଭାରତରେ ଆମର ଆଗେ ପ୍ରଚଳନ ହୋଇଥିଲା। ତେଣୁ ସେଇ ଦିନକୁ ଆମେ ମନେ ପକାଇବା ପାଇଁ ଏଇ ପ୍ରତିଷ୍ଠା ଦିବସ ଏବଂ ଆମର ଡାକ ଜୀବନ ବୀମା ଦିବସ ଏକ ସଙ୍ଗରେ ଆମେ ପାଳନ କରୁ। କେତେ ଜଣଙ୍କୁ ଆପଣ ପୁରସ୍କୃତ କରିବେ? କେଉଁ କେଉଁ ବିଭାଗର କ'ଣ କ'ଣ କରିଛନ୍ତି? ଆମର 189 ଜଣଙ୍କୁ ଆଜି ପୁରସ୍କୃତ କରିବା ପାଇଁ ଆମର ବ୍ୟବସ୍ଥା ଅଛି। ଏଥିରେ ଆମର ଡାକ ଜୀବନ ବୀମା, ଆମର ଯେଉଁ ପୋଷ୍ଟ ଅଫିସର ସେଭିଙ୍ଗସ୍ ବ୍ୟାଙ୍କ, ଆମର ଯେଉଁ ବେଷ୍ଟ ପୋଷ୍ଟ ମାଷ୍ଟର, ବେଷ୍ଟ ଗ୍ରାମୀଣ ଡାକ ସେବକ, ବେଷ୍ଟ ଓମ୍ୟାନ୍ ଷ୍ଟାଫ୍, ତାପରେ ଆମର ବେଷ୍ଟ ପୋଷ୍ଟ ମାଷ୍ଟର, ସମସ୍ତଙ୍କୁ ଆମେ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ। ଆଜି ସାର୍, ଖାଲି କର୍ମଚାରୀଙ୍କୁ ଡକା ହେଇଛି ନା ନା ଗ୍ରାହକଙ୍କୁ ବି ଡକା ହେଇଛି? ନାଇଁ, ଗ୍ରାହକଙ୍କୁ ବି ଡକା ହେଇଛି, ମିଡ଼ିଆ କର୍ମୀଙ୍କୁ ଡକା ହେଇଛି ଏବଂ ସ୍ଥାନୀୟ ଜନସାଧାରଣ ଡକା ହେଇଛି। ସେବାନିବୃତ୍ତ କର୍ମଚାରୀମାନଙ୍କୁ ମଧ୍ୟ ଆମେ ଡାକିଛୁ। ଆଉ ନିକଟସ୍ଥ ଯେଉଁ ଅଛି ଆମର ଡିଭିଜନ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସେଠୁ ମଧ୍ୟ ଅଧୀକ୍ଷକମାନେ ବି ଯୋଗ ଦେଇଛନ୍ତି। ସାର୍, ପିଏଲ୍ଆଇର ଯେବେ ଆରମ୍ଭ ହେଇଥିଲା ସାର୍, ଆଜି ସେଇ ପିଏଲ୍ଆଇର ସେମ୍ ମାନେ ଫିଚର୍ ଅଛି ନା ଆଉ କ'ଣ? ହଁ, ସେ ଫିଚର୍ ଅଛି। କିଛି ଚେଞ୍ଜ ହେଇଛି। ଲୋକମାନଙ୍କ ସୁବିଧା ଏବଂ ତାଙ୍କର କଲ୍ୟାଣ ମୁତାବକ ସବୁ ପିଏଲ୍ଆଇ କିଛି ଚେଞ୍ଜ ଚାଞ୍ଜ ଆମର ହେଇଛି। ଲୋକଙ୍କୁ ସୁବିଧା ମିଳୁଛି ଏବଂ ଅନଲାଇନ୍ରେ ମଧ୍ୟ ଲୋକ ନିଜେ ପିଏଲ୍ଆଇ ଜମା କରିପାରୁଛନ୍ତି ଓ ଭାରତର ଯେକୌଣସି ଜାଗାରେ ମଧ୍ୟ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା ପିଏଲ୍ଆଇ ଜମା କରିପାରୁଛନ୍ତି ଏବଂ ତାଙ୍କର ମ୍ୟାଚୁରିଟି ଭାଲ୍ୟୁ ମଧ୍ୟ ଘରେ ରହିକି ମଧ୍ୟ ସେମାନେ ଅନଲାଇନ୍ ଡିପୋଜିଟ୍ କରିପାରିବେ। ଏହି ସୁବିଧା ମଧ୍ୟ କରାଯାଇଛି। Thank you sir. ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ସାହୁ। ମୁଁ ଏଠି ସହ ଡାକ ଅଧୀକ୍ଷକ ହିସାବରେ କାମ କରୁଛି। ଆଜି ବାର୍ଷିକ ଉତ୍ସବ କ'ଣ? ଆଜି ଆମେ ବାଲେଶ୍ୱର ଯେଉଁ ମଣ୍ଡଳ ତରଫରୁ 74ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ଅବସରରେ ଆମର ଯେଉଁ ପିଲାମାନେ ଆଚିଭମେଣ୍ଟ କରିଛନ୍ତି ବିଭିନ୍ନ ବର୍ଗରେ, ଆକାଉଣ୍ଟ ଓପନ୍ ହେଉ କି P L I, R P L I procurement ହେଉ, ସେଇ ବିଷୟରେ ଆମେ ଏଇ ଯେଉଁ ଫଙ୍କସନ୍ କରିଛୁ, ତା ଦେହରେ ଆମେ ପିଲାମାନଙ୍କୁ ପ୍ରାଇଜ୍ ଦେବୁ। ଏଇଟା ହେଉଛି ଭାରତୀୟ ଡାକ ବିଭାଗର 143ତମ ପିଏଲ୍ଆଇ ଡେ, ସାରା ଭାରତରେ ପାଳନ କରାହେଉଛି। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ କହିବି ଯେ ଆମେ ଯେଉଁ ଡିସେମ୍ବର ଜାନୁଆରୀରେ 3.28 crore premium ଆମେ କଲେକ୍ଟ କରିଛୁ ଯେ ବାଲେଶ୍ୱର ମଣ୍ଡଳ ପାଇଁ, ଯେଉଁଟା ଗୋଟେ ବଡ଼ ଆଚିଭମେଣ୍ଟ। 2 ମାସ। 2 ମାସରେ। ଏବଂ ଜାନୁଆରୀ ମାସରେ ଆମେ 18,700 ଆକାଉଣ୍ଟ ଖୋଲିଛୁ। ତେଣୁ ଏଇଟା ଗୋଟେ ରେୟାର ଆଚିଭମେଣ୍ଟ। ତେଣୁ ଜାନୁଆରୀ ମାସରେ ଆମେ ବି 2.5 କ୍ରୋରରୁ ଅଧିକା ପ୍ରିମିୟମ୍ କଲେକ୍ଟ କରିଛୁ। ତେଣୁ ଏଇଠି ସାର୍, ଆମେ ଗ୍ରାହକଙ୍କୁ କ'ଣ ମେସେଜ ଦେବେ? ଗ୍ରାହକକୁ ଆମେ ମେସେଜ ଦେବୁ ଯେ ନିଜକୁ ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ୍ ଅଛି ଭାରତ ସରକାରଙ୍କର, ତା ଦେହରେ ନିଜକୁ ସାମିଲ କରନ୍ତୁ, ଡାକ ବିଭାଗରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲନ୍ତୁ ଏବଂ ନିଜର ଜୀବନକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଗୋଟେ ବୀମା କରନ୍ତୁ, ଯାହାଦ୍ୱାରା ନିଜର ଭବିଷ୍ୟତ ସୁରକ୍ଷିତ ହେବ, ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ ଏବଂ ଭାରତୀୟ ଡାକ ବିଭାଗ ଭାରତର ଇତିହାସରେ ଏବଂ ନିଜର ସ୍ଥିତିକୁ ମଜବୁତ କରିବ। ଭାରତୀୟ ଡାକ ବିଭାଗ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବ। ଏହି କଥା ଆମେ ଆଜିର ଯେଉଁ ନାଗରିକମାନଙ୍କୁ ଏହି ସଭା ମାଧ୍ୟମରେ ଆହ୍ୱାନ ଜଣାଉଛୁ। ବାଲେଶ୍ୱରରୁ ବିରଞ୍ଚି କୁମାର ପ୍ରଧାନଙ୍କ ରିପୋର୍ଟ, ସଂକଳ୍ପ ଟିଭି ଓଡ଼ିଶା।